ନନ୍ଦନକାନନରେ ମା ହେଲା ବାଘୁଣୀ ଜୟଶ୍ରୀ। ଜନ୍ମ ଦେଇଥିବା ତିନି ଛୁଆ ମଧ୍ୟରୁ ଦୁଇଟିର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଜୀବିତ ରହିଛି। ସାଧାରଣ ରଙ୍ଗର 3 ବର୍ଷୀୟ ବାଘୁଣୀ ଜୟଶ୍ରୀର ଏହା ହେଉଛି ପ୍ରଥମ ପ୍ରସବ। 101 ଦିନର ଗର୍ଭାବଧି ପରେ ଗତକାଲି ତିନିଟି ବାଘ ଛୁଆ ଜନ୍ମ ଦେଇଥିଲା। ସାଧାରଣ ରଙ୍ଗର ବାଘ ଅମିତ ସହିତ 15ରୁ 17 ସେପ୍ଟେମ୍ବର 2025 ମଧ୍ୟରେ ମିଳନ କରିଥିବା ରେକର୍ଡ ରହିଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଅନୁସାରେ, ପ୍ରଥମ ପ୍ରସବ ହୋଇଥିବାରୁ ବାଘୁଣୀ ଜୟଶ୍ରୀ ମଧ୍ୟରେ ପର୍ଯ୍ୟାପ୍ତ ମାତୃ ସ୍ନେହ ଦେଖାଯାଇ ନଥିଲା ଏବଂ ସେ ଛୁଆମାନଙ୍କୁ ଠିକ୍ ଭାବେ ଦେଖାଶୁଣା କରିପାରିନଥିଲା। ତେବେ ଜୀବିତ ଛୁଆଟିକୁ ଜୁ ହସ୍ପିଟାଲର ଆଇସିୟୁରେ ରଖି ନିରନ୍ତର ଭେଟନାରୀ ଯତ୍ନ ଏବଂ ତଦାରଖ କରାଯାଉଛି। ଏହି ଜନ୍ମ ସହିତ ନନ୍ଦନକାନନରେ ମୋଟ ବାଘ ସଂଖ୍ୟା 29ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯଦି ଦେଖିବା, ବାଘ ସଂଖ୍ୟା ବୃଦ୍ଧି ପାଇବା ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା, ଖୁସିର କଥା। କିନ୍ତୁ ଇଏ ତିନିଟି ବାଘ ଛୁଆ ଯେତେବେଳେ ଜନ୍ମ ହୋଇଥିଲେ, ଦୁଇଟିର ମୃତ୍ୟୁ ହୋଇଛି, ଗୋଟିଏ ଜୀବିତ ରହିଛି। এই ଛୁଆ ବାଘଟି ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ତାର ଚିକିତ୍ସା କେମିତି କରାଯାଉଛି ଆଉ ବଞ୍ଚିବାର ସମ୍ଭାବନା ଆଗକୁ କେମିତି ଦେଖୁଛନ୍ତି ଏହାକୁ? ଦେଖନ୍ତୁ, ନନ୍ଦନକାନନର ଯିଏ ମା ହୋଇଛି ବାଘୁଣୀ ଜୟଶ୍ରୀ, ତିନୋଟି ଛୁଆ ଜନ୍ମ ଦେଇଛି। ବର୍ତ୍ତମାନ ଦୁଇଟିଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଜୀବିତ ଅଛି। ତ କହିପାରିବା, ନନ୍ଦନକାନନର ନୂଆ ଅତିଥି ଆସିବା ଖୁସି ଭିତରେ ମଧ୍ୟ ଦୁଃଖ ବର୍ତ୍ତମାନ ଯାହାକି ଗୋଟେ ରହିଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହାକି ଉପନିର୍ଦ୍ଦେଶକ ଯୋଉ ସୂଚନା ଦଉଥିଲେ କି ବର୍ତ୍ତମାନ ବାଘୁଣୀଟି ଜନ୍ମ ଦେଇଛି। ତ ଗୋଟିଏ ବର୍ତ୍ତମାନ ଯେହେତୁ ତାକୁ ଗ୍ରହଣ କରିନାହିଁ, ତାକୁ ପରବର୍ତ୍ତୀ ସମୟରେ ଯୋଉ ରହିଛି ନନ୍ଦନକାନନର ଜୁ ରହିଛି, ସେଠାରେ ତାଙ୍କୁ ରଖାଯାଇଛି। ତାର କିଭଳି ଭାବରେ ପରବର୍ତ୍ତୀ ସମୟରେ ଲାଳନ ପାଳନ ହେଇପାରିବ, ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ସ୍ଥିର ହୋଇପାରିବ, ସେ ନେଇ ସବୁ ପ୍ରକାର ଚିନ୍ତା କରାଯାଉଛି। ତ ବର୍ତ୍ତମାନ ଦେଖିବେ କି ଏ 2025 ମସିହାରେ ତିନି କହିପାରିବା ବାଘ ଛୁଆ ଯୋଉ ଜନ୍ମ ହୋଇଛି, ପାଖାପାଖି ସେ ଯୋଉ ଗର୍ଭ ନିର୍ଦ୍ଧାରଣ କରିବାର 101 ଦିନ ହୋଇଥିଲା। ସାଧାରଣତଃ ଏଇ ଯୋଉ ରଙ୍ଗର ବାଘ ରହିଛି ଅମିତ ସହ 15ରୁ 17 ସେପ୍ଟେମ୍ବର 2025 ମଧ୍ୟରେ ମିଳନ ହୋଇଥିଲା। ପରବର୍ତ୍ତୀ ସମୟରେ ଯାହାକି ବର୍ତ୍ତମାନ ସେ ଛୁଆ ଜନ୍ମ ଦେଇଛି। ଗତକାଲି ପ୍ରଥମ ଛୁଆ ପାଖାପାଖି 11ଟା 55 ମିନିଟରେ ଜନ୍ମ ଦେଇଥିଲା। ପରବର୍ତ୍ତୀ ସମୟରେ ସେ ଛୁଆଟାକୁ କୌଣସି ଯତ୍ନ ନ ନେଇଥିବାରୁ ତୁରନ୍ତ ଏହାକୁ କହିପାରିବା, ଯୋଉ ଯେମିତି କହୁଥିଲି, ତାର ଯୋଉ କେୟାର ୟୁନିଟକୁ ନିଆଯାଇଛି, ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଛୁଆଟି ଯାହାକି ଦିନ 3ଟା 34 ମିନିଟରେ ଜନ୍ମ ହୋଇଥିଲା। ତ ଜନ୍ମ ସମୟରେ ବହୁତ ସେ ଛୁଆଟି ଦୁର୍ବଳ ଥିଲା। ପରବର୍ତ୍ତୀ ସମୟରେ ଛୁଆଟି ସମ୍ଭାଳୁଥିବା ବେଳେ ଏ ବାଘୁଣୀର ଅକସ୍ମାତ ତା ଉପରେ ଯେତେବେଳେ ପଡିଯାଇଥିଲା, ଗୁରୁତର ଭାବରେ ସେ ଆହତ ହୋଇଥିଲେ। ତାକୁ ଅଲଗା କରାଯାଇଥିଲେ ମଧ୍ୟ ଛୁଆଟି ଆଘାତ ସମୟ କରି ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଥିଲା। ତାପରେ ଯଦି ତୃତୀୟ ଛୁଆ କଥା ଯଦି କହିପାରିବା, ପାଖାପାଖି 13ଟା 45 ମିନିଟ ସମୟରେ ସେ ଜନ୍ମ ନେଇଥିଲା। ତ କିନ୍ତୁ ଜନ୍ମ ପରେ କିଛି ସମୟ ମଧ୍ୟରେ ବାଘୁଣୀ ଏହାକୁ, ଯାହାକି ନନ୍ଦନକାନନର ଉପନିର୍ଦ୍ଦେଶକ ବା ନନ୍ଦନକାନନ ପକ୍ଷରୁ ସୂଚନା ଦିଆଯାଇଛି, ତାକୁ ଭକ୍ଷଣ କରିଥିଲା। ତିନୋଟି ଛୁଆ ମଧ୍ୟରୁ ବର୍ତ୍ତମାନ ଗୋଟିଏ ହିଁ ଛୁଆ ଜୀବିତ ରହିଛି। ବର୍ତ୍ତମାନ ଛୁଆଟିକୁ ହସ୍ପିଟାଲରେ ରଖାଯାଇଛି। ବର୍ତ୍ତମାନ ଯାହାକି ନନ୍ଦନକାନନ ଜିଓଲୋଜି ପାର୍କରେ ମୋଟ ବାଘ ସଂଖ୍ୟା 29 ଥିବା ବେଳେ ସେ ଭିତରେ 18ଟି ପୁରୁଷ ରହିଛି ଆଉ 11ଟି ମହିଳା ରହିଛି। ଆପଣ ଯୋଉ କଥା କହୁଛନ୍ତି, ସେ ବର୍ତ୍ତମାନ ଯୋଉ ଛୁଆଟି ଜୀବିତ ରହିଛି, ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, ପରବର୍ତ୍ତୀ ସମୟରେ ତାର ଲାଳନ ପାଳନ କରାଯିବ, କୌଣସି ପ୍ରକାର ତାର ଯେମିତି ଅସୁବିଧା ନ ନେଇ, ସେ ନେଇ ବନ ବିଭାଗ ପକ୍ଷରୁ ଗୋଟେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ସିସିଟିଭି ର ବଳୟ ଭିତରେ ହିଁ ରହିଛି। ତ ଅନ୍ୟପଟେ କୁହାଯାଉଛି, ଚର୍ଚ୍ଚା ହଉଛି କି ବାଘୁଣୀର ବୟସ ହୋଇନଥିଲା ସେ ମା ହେବା ପାଇଁ, ଯାହା ଫଳରେ ଯେତେବେଳେ ସେ ଜନ୍ମ ଦେଇଛି, ପରବର୍ତ୍ତୀ ସମୟରେ ଏଭଳି କିଛି ହଉଥିବା କଥା କୁହାଯାଉଛି ବା ଯେହେତୁ ବାଘ ଗୁଡିକ ବା ଛୋଟ ବାଘ ଗୁଡିକ ଦୁର୍ବଳତା ହଉଛି। ଏହା ତେବେ ଛୁଆଟିକୁ ଯେହେତୁ ନିଓନେଟାଲ କେୟାର ୟୁନିଟରେ ରଖାଯାଇଛି ଆଉ ବିଶେଷ କରି ବାଘ ଛୁଆମାନଙ୍କୁ ଯୋଉ ହ୍ୟାଣ୍ଡ ରେୟରିଂ କଥା, ମନୁଷ୍ୟ ଦ୍ୱାରା ପାଳନ କରାଯାଉଥିବା କଥା କୁହାଯାଉଛି ବା ଚିକିତ୍ସା କରାଯାଉଛି ବର୍ତ୍ତମାନ ସମୟରେ, ଏହା କରିବା ଦ୍ୱାରା ସୁବିଧା ଅସୁବିଧା କଣ ହେଇଥାଏ ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟପ୍ରାଣୀ ଜୀବନ ବିତେଇଥାଏ, ସେତେବେଳେ କିଛି ପ୍ରଭାବ ପଡିଥାଏ କି? ନିହାତି ଭାବରେ। ଦେଖନ୍ତୁ, ସମସ୍ତେ ଯେହେତୁ ମା ପାଖରେ ରହିବେ, ତାର ଲାଳନ ପାଳନ ଖାଇବ, ତ ଏହା ସହିତ ତାହାର ସବୁ କିଛି ଭଲ ପାଇବା ରହିବ, ସ୍ନେହ ରହିବ। ଯେହେତୁ ତାକୁ ଗ୍ରହଣ କରୁନି, ତ ପରବର୍ତ୍ତୀ ସମୟରେ ଏଇଟା ମଣିଷ ମାନେ ଯୋଉମାନେ ବି ବନ କର୍ମଚାରୀ ଅନୁସାରେ ତାକୁ ଲାଳନ ପାଳନ କରିବେ, ତାକୁ କ୍ଷୀର ଦେବେ, ତ ତାର କେୟାର ନେବେ, ଇଏ ଯାହାହେଲେ ଟିକେ ଭିନ୍ନ ରହିବ। ତଥାପି ସେ ଭିତରେ ମେଡିକାଲ ଟିମ୍ ଲାଗି ପଡିଛନ୍ତି କିଭଳି ଭାବରେ ବାଘ ନିଶ୍ଚିତ ଛୁଆଟି ଭାବରେ ସୁସ୍ଥ ସମସ୍ତେ ହୋଇପାରିବ। ତତ୍ପର ଅଛନ୍ତି। ବର୍ତ୍ତମାନ ସମୟରେ ନନ୍ଦନକାନନ ଜୁଲୋଜିକାଲ ପାର୍କରେ ସମସ୍ତେ ତତ୍ପର ରହିଛନ୍ତି ଏବଂ ବାଘଟିର ଯତ୍ନ ମଧ୍ୟ ନିଆଯାଉଛି ବର୍ତ୍ତମାନ ସମୟରେ, ଛୁଆ ବାଘଟିର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।